ନମସ୍କାର ଆପଣଙ୍କୁ କେନ୍ଦୁଝରକୁ। ଏଇ ଯେ ଆମର ଯେଉଁ ରଥଯାତ୍ରା ପ୍ରଭୁଙ୍କର 16 ତାରିଖରୁ ଅନୁଷ୍ଠିତ ହେଇଥିଲା, ଗଲାକାଲି ତାର ଏ କେନ୍ଦୁଝରରେ ହେରା ପଞ୍ଚମୀ ମାଆଙ୍କର ଗଲା। ଆଜି ଆମର ଠାକୁରଙ୍କର ବାହୁଡ଼ା ପାଇଁ ରଥ ପ୍ରସ୍ତୁତି କାମ ଆରମ୍ଭ ହୋଇଗଲା। ବର୍ତ୍ତମାନ ଦୌଡ଼ା ଯେଉଁ ସବୁ ତାର ପରିବର୍ତ୍ତନ ହେବ। ଆଜିଠାରୁ ଆମକୁ ଠାକୁରଙ୍କ ବାହୁଡ଼ା ପାଇଁ ଯେଉଁ ରଥର ଯେମିତି କାମ ସବୁ ରହିଛି, ତାକୁ ସମ୍ପୂର୍ଣ୍ଣ କରାଯିବ। ସେଥିପାଇଁ ଆମର କାରିଗରମାନେ ଆଜିଠାରୁ ବାହୁଡ଼ା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପୁରୀରେ ଦକ୍ଷିଣ ମୋଡ଼ ହୁଏ, ଆମର ଏଠି କ'ଣ ହୁଏ, କ'ଣ କେମିତି? ଆମର ଦେଖନ୍ତୁ, କେନ୍ଦୁଝରରେ ଆମ ଠାକୁର ଦକ୍ଷିଣକୁ ଆସିଥାନ୍ତି ରଥଯାତ୍ରାରେ। ଏବେ ଫେରିବେ ସେ ଉତ୍ତରକୁ। ତେଣୁ ଆମର ଉତ୍ତର ଦିଗକୁ ବର୍ତ୍ତମାନ ରଥ ପ୍ରସ୍ତୁତି ପାଇଁ ଉତ୍ତରକୁ ବାହୁଡ଼ା ଯାତ୍ରା ହେବ। ଉତ୍ତର ଦିଗକୁ ରଥ କେମିତି ଯାତ୍ରାରେ ଫେରିବେ ବାହୁଡ଼ାରେ, ସେ ପ୍ରସ୍ତୁତି ଚାଲିଛି ଆମର। ଆଜ୍ଞା, ଦେଖିଥିବେ ଆପଣ, ଯେବେଠୁ ରଥ ଯାତ୍ରା ଏଠି ଆରମ୍ଭ ହେଇଛି, ଆମର ତ ଏତେ ବଡ଼ ରଥ ଏଇ ଜାଗାରେ ବୁଲିବା ପାଇଁ ଜାଗା ନଥାଏ। ତେଣୁକରି ଆମର ସିଂହାସନକୁ ପରିବର୍ତ୍ତନ କରାହେଇଥାଏ। ବର୍ତ୍ତମାନ ଦକ୍ଷିଣ ପ୍ରଭୁ ଆସିଥିଲେ, ସିଂହାସନ ଦକ୍ଷିଣକୁ ରହିଥିଲେ। ଏବେ ସେ ଉତ୍ତରକୁ ଫେରିବେ। ସିଂହାସନ ବୁଲିକି ଆମେ ଉତ୍ତର ମୁହାଁ କରି ରଖିବା ଆଉ ରଥର ସାମ୍ନାକୁ ଉତ୍ତର ପଟକୁ ବର୍ତ୍ତମାନ ଘୋଡ଼ା ଏସବୁ ଲାଗିବେ, ସେ ଦିଗକୁ ଆମେ ତିଆରି କରିବା।